ତାକୁ ଧରିଲ ସେ କଣ ପିପି କିରି ପିନ୍ଧିଛି ସେ ଲୋକ କିଛି ବି ଦେଲ ବାହାର କଲେ ତମେ ଦେଖିଲା ପରେ ଆଉ ଇଚ୍ଛା ହବ ପିପି କିରି ପିନ୍ଧିଛନ୍ତି କିଛି ନାହିଁ ଆସିଲେ ବାହାରେ ସବୁ ସାହା କରି କିଟ୍ ପିଟ୍ ପିନ୍ଧୁନି ଆଉ ଭିତରେ କହିଲା ବସ ଚୁପଚାପ ଆଉ ନାହିଁ ବୋଧେ ରହିଥାଏ ସେ ବନ୍ଦ କରି କଷ୍ଟମର ଆଉ ଗୋଟେ ଅଛି ହଁ ଅଛି ବା ଗୋଟେ ଗାଡ଼ିରେ ତମେ ଆଣୁଛନ୍ତି କେତେ ସବୁ ଆଣୁ ଏ କିଛି ନାହିଁ କି ଭିଡ଼ ନାହିଁ ଦେବା କେତେ କହୁ ଗୋଟାଏ ନେଲେ ଆଉ ଗୋଟେ ସେଠି ଥୋଇଛନ୍ତି ଆହୁରି ଅଛି ବୋଧେ ନା ନାହିଁ ଆମେ କ'ଣ ଜାଣିବାକୁ ଗଲୁ